ଦର୍ଶକ ବନ୍ଧୁ, ଭାରତବର୍ଷରେ ଅନେକ ସାଧୁ ସନ୍ଥ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ବିଚାର ଥିଲା ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସ୍ୱାମୀଜୀ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀଜୀ ସମାଜରେ ଚାଲି ଆସୁଥିବା ତଥାକଥିତ ରୀତିନୀତି ପରମ୍ପରାକୁ ଗ୍ରହଣ କରୁନଥିଲେ। ଅର୍ଥାତ୍ ଅନ୍ୟଠାରୁ ଶୁଣୁଥିବା କଥା ବିଶ୍ୱାସ ନକରି ଯାହା ସତ୍ୟ ବୋଲି ଅନୁଭବ କରୁଥିଲେ ଓ ଯାହାଦ୍ୱାରା ସମାଜ ହିତ ହେବ, ସେହି କଥା ସେ ସମାଜକୁ ବାର୍ତ୍ତା ଦେଉଥିଲେ। ହିନ୍ଦୁ ଧର୍ମରେ ଥିବା ସାମାଜିକ ଅସମାନତା ତାଙ୍କୁ ଗଭୀର ଭାବରେ ମର୍ମାହତ କରିଥିଲା। ସ୍ୱାମୀଜୀ କହୁଥିଲେ, ସବୁଠାରୁ ବଡ଼ ଅପରାଧ ହେଉଛି ସାଧାରଣ ମଣିଷକୁ ଉପେକ୍ଷା କରିବା। ସମାଜରେ ଥିବା ଧାର୍ମିକ ବିଦ୍ୱେଷକୁ ବା ଧର୍ମ ଧର୍ମ ମଧ୍ୟରେ ଥିବା ଘୃଣାକୁ ସେ ନିନ୍ଦା କରୁଥିଲେ। ସେ ସମସ୍ତ ଧର୍ମାବଲମ୍ବୀଙ୍କ ଘରେ ଖାଦ୍ୟ ଗ୍ରହଣ କରୁଥିଲେ ଓ ରହୁଥିଲେ ମଧ୍ୟ। କିପରି ଧର୍ମ ଧର୍ମ ମଧ୍ୟରେ ଭ୍ରାତୃତ୍ୱ ରହିପାରିବ, ସେ ଦିଗରେ ପ୍ରୟାସ କରିଥିଲେ। ସମାଜରେ ଥିବା ଜାତି ପ୍ରଥା, ଉଚ୍ଚ ନୀଚ ବିଚାର, ଛୁଆଁ ଅଛୁଆଁ, ବ୍ରାହ୍ମଣ ଚଣ୍ଡାଳ, କୁସଂସ୍କାର, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ବିରୁଦ୍ଧରେ ସେ ଜୀବନ ତମାମ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ସେଥିପାଇଁ ସ୍ୱାମୀଜୀଙ୍କୁ ବିଦ୍ରୋହୀ ସନ୍ନ୍ୟାସୀ ବୋଲି ମଧ୍ୟ କୁହାଯାଏ। ସ୍ୱାମୀଜୀଙ୍କ ଦ୍ୱାରା ଅନେକ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ପ୍ରଭାବିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଠାକୁର, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଆଦି ବ୍ୟକ୍ତିତ୍ୱ ଥିଲେ। ରବୀନ୍ଦ୍ରନାଥ ଠାକୁର କହୁଥିଲେ, ଯଦି ଭାରତକୁ ଜାଣିବାର ଅଛି, ତେବେ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼। ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ଉପରେ ଦୃଢ଼ ଆଶା ପ୍ରକଟ କରିଥିଲେ। ଯୁବ ସମାଜ ହିଁ ଅସମ୍ଭବକୁ ସମ୍ଭବ କରିପାରିବେ। ସମାଜକୁ ପରିବର୍ତ୍ତନ କରିବା ପାଇଁ ଯୁବ ସମାଜ ଆଗକୁ ଆସିବା ଦରକାର। ସେ ସର୍ବଦା ଯୁବ ସମାଜକୁ ଶକ୍ତିଶାଳୀ ହେବା ପାଇଁ ପରାମର୍ଶ ଦେଉଥିଲେ, କାରଣ ଜଣେ ସବଳ ଯୁବକ ହିଁ ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ପାଦନ କରିପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱ ଆମ ଯୁବକମାନଙ୍କ ଚରିତ୍ର ଗଠନ ଓ ଶିକ୍ଷା ପାଇଁ ଉତ୍ସାହ ଓ ପ୍ରେରଣାର ଉତ୍ସ। ସେଥିପାଇଁ ଭାରତ ସରକାର ସ୍ୱାମୀଜୀଙ୍କ ଜନ୍ମ ଦିବସ ଜାନୁଆରୀ 12 ତାରିଖକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାମୀଜୀଙ୍କର କିଛି ପ୍ରେରଣାଦାୟୀ ବାଣୀକୁ ମନେ ପକାଇବା। ଧର୍ମ ସମ୍ପର୍କରେ ସ୍ୱାମୀଜୀ କହୁଥିଲେ, ମାନବ ସେବା ହିଁ ଧର୍ମ। ଭାରତର ଗରିବ, ନିଷ୍ପେଷିତ, ଦଳିତ, କାତର, ଅଜ୍ଞାନୀ ଲୋକ ହିଁ ତୁମର ଦେବତା ହୁଅନ୍ତୁ। ଏହି ଲୋକଙ୍କ କଲ୍ୟାଣ କରିବା ହେଉ ଆମର ବ୍ରତ। ଏଥିରେ ଆମକୁ ମୁକ୍ତି ମିଳୁ ବା ନର୍କ, ସେଥିକୁ ଖାତିର କର ନାହିଁ। ତାଙ୍କର ଏକ ଉକ୍ତି ଥିଲା, ବହୁ ରୂପେ ସମ୍ମୁଖେ ତୁମର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର। ବହୁ ରୂପେ ସମ୍ମୁଖେ ତୁମର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର। ଜୀବେ ପ୍ରେମ କରେ ଯେଉଁ ଜନ, ସେହି ମାତ୍ର ସେବଇ ଈଶ୍ୱର। ପୁନଶ୍ଚ ସେ କହୁଥିଲେ, ମଣିଷକୁ ହତ୍ୟା କରି ଧର୍ମକୁ ରକ୍ଷା କରିବା ଅପେକ୍ଷା ଧର୍ମକୁ ହତ୍ୟା କରି ମଣିଷକୁ ରକ୍ଷା କରିବା ବହୁତ ପୁଣ୍ୟର କାମ। ଯେଉଁ ଧର୍ମ ବିଧବାର ଅଶ୍ରୁ ପୋଛିପାରେ ନାହିଁ କି ଅନାଥ ଶିଶୁ ମୁଖରେ ମୁଠାଏ ଅନ୍ନ ଦେଇପାରେ ନାହିଁ, ସେ ଧର୍ମକୁ ମୁଁ ବିଶ୍ୱାସ କରେ ନାହିଁ। ଯାହାର ଦେହ ଓ ମନ ଶୁଦ୍ଧ ନଥାଏ, ସେ ମନ୍ଦିର ଯାଇ ଭଗବାନଙ୍କୁ ପୂଜା କରିବା ସମ୍ପୂର୍ଣ୍ଣ ବ୍ୟର୍ଥ ଅଟେ। ଯୁବ ସମାଜକୁ ସ୍ୱାମୀଜୀଙ୍କ ଉପଦେଶ ଥିଲା, ଧର୍ମ କଥା ପଛ, ସର୍ବପ୍ରଥମେ ନିଜକୁ ଶକ୍ତିଶାଳୀ କର। ଗୀତା ପାଠ କରିବା ଅପେକ୍ଷା ଫୁଟବଲ ଖେଳିଲେ ଅଧିକ ଭଗବାନଙ୍କ ନିକଟତର ହୋଇପାରିବ। ଜୀବନରେ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ଜୀବନକୁ କିପରି ନିର୍ମାଣ କରିବାକୁ ହେବ, ଏ ବିଷୟରେ ସ୍ୱାମୀଜୀ ଅନେକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଯୁବ ସମାଜକୁ ଦେଇଥିଲେ। ସ୍ୱାମୀଜୀଙ୍କ ଲୋକପ୍ରିୟ ବାଣୀଗୁଡ଼ିକ ଏପରି ଥିଲା, ହେ ଯୁବବୃନ୍ଦ, ଉଠ, ଜାଗ। ଯେ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିତ, ସେ ପର୍ଯ୍ୟନ୍ତ ବିଶ୍ରାମ କର ନାହିଁ। ନିଜକୁ ଅସମର୍ଥ, ଅସହାୟ, ଅଯୋଗ୍ୟ ଭାବିବା ତଥା ଆଳସ୍ୟ ହିଁ ମହାପାପ। ବିଶ୍ୱାସ କର ଯେ ତୁମେ ଜଗତର ସମସ୍ତ କାର୍ଯ୍ୟ କରିପାରିବ। ନିଜ ଉପରେ ବିଶ୍ୱାସ ରଖ, ଜଗତ ତୁମର ପାଦରେ ରହିବ। ଜଣେ ବ୍ୟକ୍ତି ଟଙ୍କା ବିନା ଗରିବ ନୁହେଁ, ସ୍ୱପ୍ନ ଓ ଅଭିଳାଷ ବିନା ଜଣେ ବ୍ୟକ୍ତି ହିଁ ପ୍ରକୃତ ଗରିବ। ତୁମେ ବ୍ୟସ୍ତ ଥିବା ବେଳେ ସବୁକିଛି ସହଜ ହୋଇଥାଏ। ତୁମେ ଅଳସୁଆ ହେଲେ ସହଜ କାମ କଷ୍ଟ ହୋଇଯାଏ। କୌଣସି କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବା ହିଁ ଦୁଃଖ ଅଟେ। ସ୍ୱାଧୀନତା ହିଁ ପ୍ରକୃତ ସୁଖ ଅଟେ। ଆବଶ୍ୟକତା ଠାରୁ ଅଧିକ ଆରାମ, ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଧ୍ୱଂସ ଆଡ଼କୁ ନେଇଯାଏ। ଦର୍ଶକ ବନ୍ଧୁ, ଏହି ବାକ୍ୟ ଗୁଡ଼ିକ କୌଣସି ସାଧାରଣ ବାକ୍ୟ ନୁହେଁ। ଏହି ବାକ୍ୟ ଦ୍ୱାରା ସ୍ୱାମୀଜୀ ସାରା ମଣିଷ ସମାଜକୁ ଜୀବନ ନିର୍ମାଣର ମୂଳ ତତ୍ତ୍ୱ ଶିଖାଇଥିଲେ। ସୁତରାଂ ଯଦି ଆମ ସମାଜ, ବିଶେଷ କରି ଯୁବ ସମାଜ, ସ୍ୱାମୀ ବିବେକାନନ୍ଦଙ୍କ ଉତ୍ସର୍ଗୀକୃତ ଜୀବନଧାରାକୁ ଅଧ୍ୟୟନ ଓ ଅନୁସରଣ କରେ, ତେବେ ଆମ ଦେଶରେ ସାମାଜିକ ବିଦ୍ୱେଷ, ଘୃଣା, ହିଂସା, ଧର୍ମୀୟ ପାତର ଅନ୍ତର ହ୍ରାସ ପାଇବ ଏବଂ ସମୃଦ୍ଧ ଭାରତ ପ୍ରତିଷ୍ଠା ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଭଳି ନ୍ୟୁଜ୍ ଦେଖିବା ପାଇଁ ସମଭାବ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।